ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସମତଳ ଅଞ୍ଚଳ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ଟିଟିଲାଗଡ଼ଠାରେ 11.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 7.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଏ। ତା ଛଡ଼ା ଓଡ଼ିଶାରେ ଆମେ ଯଦି ଦେଖିବା 12ଟି ସ୍ଥାନରେ 15 ଡିଗ୍ରୀ ସେଲସିୟସରୁ କମ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିବା ବେଳେ ଗୋଟିଏରୁ 2ଟି ସ୍ଥାନରେ ଆମର ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ଫୁଲବାଣୀରେ 100 ମିଟର, କୋରାପୁଟରେ 150 ମିଟର ଦୃଶ୍ୟମାନ ଦୂରତ୍ୱ ସହିତ ଘନ କୁହୁଡ଼ି ଦୃଶ୍ୟମାନ ଅନୁଭୂତ ହୋଇଥିବା ବେଳେ ତାଳଚେର, ଭବାନୀପାଟଣା ଏବଂ ମାଲକାନଗିରିଠାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହୋଇଛି। ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବୋଚ୍ଚ ଦିନ ତାପମାତ୍ରା ସ୍ୱାଭାବିକ ତାପମାତ୍ରା କମ୍ ରହିଛି। ଯଦି ଦେଖିବା ବ୍ୟବଧାନ ଯେଉଁ ରହୁଛି, ବାଲେଶ୍ୱର 2.5 ଡିଗ୍ରୀ କମ୍ ରେକର୍ଡ ହୋଇଥିବା ବେଳେ ଚାନ୍ଦବାଲି ବାରିପଦାରେ 2.3 ଡିଗ୍ରୀ, ଅନୁଗୁଳ ଭୁବନେଶ୍ୱରରେ 2 ଡିଗ୍ରୀ, ସେହିପରି କଟକରେ ମଧ୍ୟ 1.8 ଡିଗ୍ରୀ କମ୍ ରହିଛି। ତା'ର ମୁଖ୍ୟ କାରଣ ହେଉଛି ବାୟୁମଣ୍ଡଳର ଉପରି ଭାଗରେ ଜଳୀୟବାଷ୍ପର ପରିମାଣ ଅଧିକ ରହୁଛି, ଯାହାଫଳରେ ସୂର୍ଯ୍ୟଠାରୁ ଆସୁଥିବା କିରଣ ମୁଖ୍ୟତଃ ଭାବେ ସେହି ଅଞ୍ଚଳରେ ଆବଜର୍ଭ ହେଉଛି ଏବଂ ଧୂଆଁଳିଆ ପାଗ ମୁଖ୍ୟତଃ ଭାବରେ ଅନୁଭୂତ ହେଉଛି। 24 ଘଣ୍ଟାରେ ଯଦି ଦେଖିବା ରାତ୍ରି ତାପମାତ୍ରାରେ ଯେଉଁ ପରିବର୍ତ୍ତନ ହୋଇଛି, ତାଳଚେରରେ ସର୍ବାଧିକ 3 ଡିଗ୍ରୀ ତଳକୁ ଖସିଥିବା ବେଳେ ସୋନପୁରରେ 2.8 ଡିଗ୍ରୀ, ଦାରିବାଡ଼ି ସମ୍ବଲପୁରରେ 2.5 ଡିଗ୍ରୀ, କଟକଠାରେ 1.5 ଡିଗ୍ରୀ ତାପମାତ୍ରା ତଳକୁ ଖସିଥିବା ବେଳେ ଭୁବନେଶ୍ୱରରେ ଗତକାଲି ତୁଳନାରେ ଆଜି ରାତ୍ରି ତାପମାତ୍ରା 1.4 ଡିଗ୍ରୀ ତଳକୁ ଖସିଛି। ବ୍ୟବଧାନ ଯଦି ଦେଖିବା ସର୍ବାଧିକ ବ୍ୟବଧାନ ସମ୍ବଲପୁରରେ 2.8 ଡିଗ୍ରୀ ଥିବାବେଳେ ଫୁଲବାଣୀରେ 2.7 ଡିଗ୍ରୀ, ବାରିପଦାରେ 1.3 ଡିଗ୍ରୀ, କଟକଠାରେ 0.4 ଡିଗ୍ରୀ ସ୍ୱାଭାବିକ ତାପମାତ୍ରାଠାରୁ ରାତ୍ରି ତାପମାତ୍ରା ଅଧିକ ଥିବାବେଳେ ଭୁବନେଶ୍ୱରଠାରେ ସ୍ୱାଭାବିକ ତାପମାତ୍ରାଠାରୁ ରାତ୍ରି ତାପମାତ୍ରା 0.1 ଡିଗ୍ରୀ ଅଧିକ ରହିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଜିଲ୍ଲାରେ 1ରୁ 2ଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେଉଛି। 15 ତାରିଖ ପରଠାରୁ ଓଡ଼ିଶା ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବେଶ ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆପଣଙ୍କର 15 ତାରିଖ ପରଠାରୁ ଶୀତରେ ତାପମାତ୍ରା 3ରୁ 4 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହୁଛି। ଶୀତର ପ୍ରକୋପ ବଢ଼ିବ, ଅର୍ଥାତ 24 ଘଣ୍ଟା ପରେ ଆପଣ ତାପମାତ୍ରାର ପ୍ରଭାବ ବଢ଼ିବ ଏବଂ ଶୀତର ପ୍ରକୋପ ବୃଦ୍ଧି ହେବାର ସମ୍ଭାବନା ରହୁଛି।